ହ୍ୟାଲୋ ହାଏ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜୀବନ ବା ଦହି ବନା। ସେଥିପାଇଁ ମୁଁ ଗୋଟେ ବାଉଲରେ ଦହି ଆଉ ବାଇଗଣକୁ ଲୁଣ ହଳଦୀ ପକାଇ ଭଲସେ ଫ୍ରାଏ କରିଦେଇଥିଲି। ଆଉ କୁକିଂର ଫାଷ୍ଟ ହେଉଛନ୍ତି ମୋ ମାମୁଁ ଯିଏ, ସିଏ ହିଁ ଏଇଭଳିଆ ସବୁ ଘାଣ୍ଟି ଘୁଣ୍ଟିକି ବାଇଗଣଟା ଭାଜିଛି। ଆକ୍ଚୁଆଲି ଆପଣମାନେ ଭଲସେ ଗୋଟା ଗୋଟା କରିକି ଭାଜିବେ। ଆମର ସବୁ ବାଇଗଣ ଗୁଡ଼ା ଘାଣ୍ଟିଗଲା। ତାପରେ ଆମେ ଏଠି ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ତେଲ, ଫୁଟଣ, ଲଙ୍କା ଆଉ ଜିରା ଦେଇଦେଇକି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେଲେ। ତାପରେ ଆମେ ଆଉ ତାକୁ ଭଲସେ ଡାଙ୍ଗେଇ ଦେବା ଆଉ ଦହିରେ ଛୁଙ୍କକୁ ଆଣି ପକାଇଦେବା। ତାପରେ ଚିନି, ଆଗରୁ ଆମେ ଲୁଣ ଦେଇ ଦେଇଥିଲେ, ସେଥିପାଇଁ ତାକୁ ଆମର ଟିକେ ସ୍ୱାଦ ମାନେ ଚିନି ଟିକେ କମ୍ ଖାଆନ୍ତି, ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ତାପରେ ଆମେ ବାଇଗଣ ଗୁଡ଼ା ସବୁ ଆଡ଼୍ କରିଦେଲେ। ଯେହେତୁ ଆମର ଏଗୁଡ଼ାକ ଘରୋଇ ଦହି, ସେଥିପାଇଁ ଟିକେ ପାଣିଆ ହେଲା। ଆପଣ ଟିକେ କିଣା ଦହି କଲେ ବେଟର୍ ହେବ। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ।